କି ବରଫ କୁଆ ପଥର କେତେ ଗୁଡ଼ାକରେ ଏ ପ୍ରଭୁ କାଇଁ ଆହୁରି ଆହୁରି କୁଆ ପଥରରେ ପ୍ରଭୁ ତୁ ତାରା ପଳେଇ ଯା ଏଇଟା ନ୍ୟାଚୁରାଲ ବରଫ ଯୋଉ କହନ୍ତିନି କେତେ କିଲୋ ହେଲା ଏଇଗୁଡ଼ା ଅଧ କିଲୋ ଅଧ କିଲୋ ନା କିଲୋ ବେଶୀ ହେଇଯିବ ହଁ ଚାଲ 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 ବହୁତ ଗୁଡ଼ା ହେଲା ଆରେ ସଡ଼ନ ବର୍ଷା ମାନେ ହଁ ଧୋଇ ଜଲ୍ଦି ଧୋଇ ଆଉ ପୁରା ସବୁବେଳେ ଫୁଲ ଯାକ ପାଣି ରେ ଘର ଯାକ ପାଣି ବହୁତ ଜୋର ବର୍ଷା ଉଡ଼ିଲା ମାମା କ'ଣ ଦେଖୁଛୁ ରେ ଏଇଟା କ'ଣ କରେ ସବୁ କ'ଣ କରିବୁ ଆଇସ୍କ୍ରିମ୍ ପୁରା ଧଳା ଏପଟେ ହେଇଯାଇଛି ନା କୁଣ୍ଡା ପକେଇ ଦେ କୁଣ୍ଡାରେ କୁଣ୍ଡା ମିଶେଇକି ପକେଇଲେ ଏଇଗୁଡ଼ାକ ଦେଖ ଏତେ ସବୁଟା ଫୁଲ ଭରପୁର ମାମା ଏତେ ଗୁଡ଼ା ବରଫ କୋଉଠି ପାଇଲୁ ମାମା ଆଇସ୍କ୍ରିମ୍ ବନେଇବୁ ଗୁଡ୍ ଗାଲ